ବାହୁନି କାନ୍ଦୁଛି ସ୍ତ୍ରୀ, କ୍ଷଣ କ୍ଷଣକେ ଚେତା ହରାଉଛି ମା। ସରିଯାଇଛି ସବୁ, ହଲିଯାଇଛି ଘରର ମେରୁଦଣ୍ଡ। ତିନି ମାସର କଅଁଳା ଛୁଆ ମା କୋଳରେ ଶୋଇ ବାପାକୁ ଅପେକ୍ଷା କରିଛି, ହେଲେ ଜାଣିନି ବାପା ତାର ଆଉ ଫେରିବନି। ଆକାଶର ନିଦାଘ ଏ ଘରର ସର୍ବସ୍ୱ ଉଜାଡ଼ି ଦେଇଛି। ପଦା କ'ଣ ରଙ୍ଗ କାମ କରିବାକୁ ଯାଇଥିଲେ ଆଉ ସେ ଫେରିଲେନି, ଗଲାବେଳକୁ ପଡ଼ିଛନ୍ତି ସେଇ ଖରାର ଗଛ ମୂଳରେ, ଅଂଶୁଘାତ ଧୋଇଲା, ଗଲାବେଳକୁ ଦୁନିଆର ସେ ନାହାନ୍ତି, ଭବିଷ୍ୟତ କିଛି ନାହିଁ, ସରକାର କତିରେ ସବୁ କିଛି, ମୋ କତିରେ କିଛି ନାହିଁ, 200 ଟଙ୍କା ଆଣିନେ, 400 ଟଙ୍କା ଆଣିନେ ଖାଇମୁ, କିଛି ମୋ କତିର ନାହିଁ ଜଳିବା ପାଇଁ, କ'ଣ କଲେ ମୁଁ କ'ଣ କରିମି। ଭଦ୍ରକ ଜିଲ୍ଲା ବନ୍ତ ଥାନା ପ୍ରଧାନପଡ଼ା ପଞ୍ଚାୟତ ଅନ୍ତର୍ଗତ ପଦାକଣା ଗ୍ରାମର ସ୍ୱର୍ଗତ ବିପିନ ଦାସଙ୍କ ପୁଅ ରବୀନ୍ଦ୍ର ଦାସଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ପରିବାର ଲୋକେ ଏବେ ବେସାହାରା ହୋଇପଡ଼ିଛନ୍ତି। ଘରର ରୋଜଗାରିଆ ପୁଅ ଚାଲିଯିବା ପରେ ଏବେ କ'ଣ କରିବେ, କେମିତି ବଞ୍ଚିବେ, ତାକୁ ନେଇ ସମସ୍ତେ ଚିନ୍ତାରେ। ସବୁଦିନ ପରି କେଉଁଝର ଜିଲ୍ଲା ହାଟଡିହି ଅଞ୍ଚଳକୁ ରବୀନ୍ଦ୍ର ରଙ୍ଗ କାମ କରିବାକୁ ଯାଆନ୍ତି, ସଞ୍ଜ ଲେଉଟିଲେ ଫେରିଆସନ୍ତି। ହେଲେ ଗଲାକାଲି ଫେରିବା ସମୟରେ ପଦାକଣା ଗାଁ ପଡ଼ିଆ ନିକଟରେ ଥିବା ଏକ ଗଛମୂଳେ ସେ ପଡ଼ିଗଲେ, ପ୍ରଚଣ୍ଡ ଖରା ଯୋଗୁଁ ଅଂଶୁଘାତର ଶିକାର ହେଲେ। ସଙ୍କଟାପନ୍ନ ଅବସ୍ଥାରେ ସେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କ ଘରକୁ ଖବର ଦେଇଥିଲେ। ଖବର ପାଇ ରବୀନ୍ଦ୍ରଙ୍କ ସାନ ଭାଇ ପହଞ୍ଚିବା ପରେ ତାଙ୍କୁ ଡାକ୍ତରଖାନା ନେଲେ, ହେଲେ ସେତେବେଳକୁ ସବୁ ସରିଯାଇଥିଲା। ଯାଇଥିଲା ଏ ଖରାରେ ଆସି ପାଇଲା ନାହିଁ, ବାଟରେ ରାସ୍ତାରେ ପଡ଼ିକି ମରିଗଲା। ଆମକୁ ଖବର 3ଟା ବେଳେ ଆସି ପହଞ୍ଚିଲା, ଆମେ ଗଲାବେଳକୁ ଆଉ ସେ ଜୀବନର ନାହିଁ। ତାକୁ ଆଣିକରି ଆମେ ନାଜକାର କରିଦେଲୁ, ଦେଖିଲା ବେଳକୁ ଟଙ୍କାଟେ ପଇସା ନାହିଁ, 2ଟା ମୁଢ଼ି ଆଣିବା ପାଇଁ ମୁଁ ପଇସା ନାହିଁ, ଏମିତି ଆଣିକି ଲୋକ ଆମକୁ ଯାଇକି ଦେଲେ, ମୋ ଛୁଆ ଦିନଟି କେମିତି ପାଠ ପଢ଼ିବେ, ସେଇ ଆଜ୍ଞା ସାହାଯ୍ୟ କରନ୍ତୁ। ଦାଣ୍ଡିଆ ମାରିଗନି, ଗଲାବେଳକୁ ଲୋକ ସବୁ ଘେରିଛନ୍ତି, ଦେଖିଲାବେଳକୁ ତାକୁ କେହି ଉଠାଉନାହାନ୍ତି, ରାସ୍ତା କରେ ପଡ଼ିକି ପୁରା ଡେଥ ହେଇଯାଇଛନ୍ତି। କଲର୍ କାମ କରନ୍ତି, ସେ କଲର୍ କାମ କରିକି ତାଙ୍କ ଛୁଆ ପିଲାଙ୍କୁ ପୋଷନ୍ତି, ଆଉ ଫେରିଲେନି। କ'ଣ କରିବୁ, ଦୁଃଖ ଲାଗିଲେ ବି ଆଉ କ'ଣ କରିପାରିବୁ, ଲୋକ କେହି ସହାୟତା କିଛି କଲେ ନାହିଁ, ବାଧ୍ୟ ହେଇକି ମୁଁ କାନ୍ଧରେ ପକାଇକି ଡୁଡ଼ିକି ରଖି ରକ୍ଷା ନେଇକି ଆସିଲି 1/2 କିଲୋମିଟର। ରବୀନ୍ଦ୍ର ଦାସ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ମୂଲ ମଜୁରୀ ଲାଗି ପରିବାର ଚଳାଇ ଆସିଥାନ୍ତି, ହେଲେ ଏବେ ସେ ଆରପାରିକୁ ଚାଲିଯିବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରବୀନ୍ଦ୍ରଙ୍କ ବାପା ବିପିନ ଦାସଙ୍କର ମୃତ୍ୟୁକୁ 6 ମାସ ହୋଇଛି କି ନାହିଁ, ଏବେ ଘରର ରୋଜଗାରିଆ ବଡ଼ ପୁଅ ରବୀନ୍ଦ୍ର ଚାଲିଗଲେ। ଏପରି ପରିସ୍ଥିତିରେ ଯଦି କୌଣସି ସହୃଦୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ସଂଗଠନ ରବୀନ୍ଦ୍ରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତାଙ୍କର ମୋବାଇଲ ନମ୍ବର ହେଉଛି 8018624789। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।